ଜୟ ଜଗନ୍ନାଥ। ଓଡ଼ିଶାର ଯେଉଁ ମା ଭଉଣୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, କାହିଁକି ମିଳିନାହିଁ ଓ କିପରି ପାଇପାରିବେ, ସେ ବିଷୟରେ ଆଜି ଆମେ ପୁରା ତଥ୍ୟ ଦେବୁ। ଚାଲନ୍ତୁ ଦେଖିବା। ଗୁଗଲରେ ଆପଣ subhadra.odisha.gov.inକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଆପଣଙ୍କର ସୁଭଦ୍ରା ପୋର୍ଟାଲ ଆପଣ ଏଠି ଦେଖିପାରିବେ। ଏଠି ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣଙ୍କର ମିଳିବ ଆବେଦନ ସ୍ଥିତି। ଆବେଦନ ସ୍ଥିତିକୁ ଯାଇକରି ଆପଣ ଯାଞ୍ଚ କରିପାରିବେ, ଆପଣଙ୍କର ଆବେଦନ ସ୍ଥିତି କ'ଣ ଅଛି ବା ଆପଣଙ୍କର ପଇସା କଣ୍ଟିନ୍ୟୁ ମିଳୁଛି କିମ୍ବା କେଉଁ କାରଣରୁ ଆପଣଙ୍କର ପଇସା ମିଳିନାହିଁ ବା କଟିଛି, ସେ ବିଷୟରେ ବି ଆପଣ ଦେଖିପାରିବେ। ତଳକୁ ଆସିଲା ପରେ ଆପଣ ଦେଖିପାରିବେ ଯୋଗ୍ୟତା ମାନଦଣ୍ଡ। ଯୋଗ୍ୟତା ମାନଦଣ୍ଡରେ ଆପଣଙ୍କୁ କିଛି ସୂଚନା ମିଳୁଛି, ଯେଉଁଥିପାଇଁ ଆପଣ ଯୋଗ୍ୟତା ହେଇପାରିବେ ଆଉ ଯୋଗ୍ୟତା ହେଇପାରିବେ ନାହିଁ, ସେ ବିଷୟରେ କିଛି ଲେଖା ଅଛି। କେଉଁ କାରଣରୁ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ, ସେ ବିଷୟରେ ଆଜି ଆମେ ଦେଖିବା। ଯେଉଁ ମହିଳାମାନଙ୍କୁ ମାସିକ 1500 ଟଙ୍କା ମିଳୁଥିବ, ତା ସହିତ ବାର୍ଷିକ 18,000ରୁ ଅଧିକ ମିଳୁଥିବ, ସେମାନଙ୍କୁ ମିଳିପାରିବ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନ ସଦସ୍ୟ ହୋଇଥିବେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କଟୁଥିବ, ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଓ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟମିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ ବା ମୋଟାମୋଟି କହିବାକୁ ଗଲେ ଆପଣଙ୍କ ଘରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ବିବେଚିତ ହେବେ। ଆପଣଙ୍କ ଘରେ ଚାରିଚକିଆ ଯାନ, ଯେମିତିକି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ବା ଅନ୍ୟାନ୍ୟ କିଛି ଚାରିଚକିଆ ଯାନ ଅଛି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ବିବେଚିତ ହେବେ। ଆବେଦନକାରୀ ପରିବାରଙ୍କ ଜଳସେଚିତ ଜମି 5 ଏକରରୁ କମ୍ ଥିବା ଦରକାର, ଅଣଜଳସେଚିତ ଜମି 10 ଏକରରୁ କମ୍ ଥିବା ଦରକାର। ତାହେଲେ ଯାଇକରି ଆପଣ ସୁଭଦ୍ରା ଟଙ୍କା ପାଇବେ। ତ ଏଇସବୁ ନିୟମ ଗୁଡ଼ାକ ଅଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ହେଲେ ଆପଣ ଏସବୁ ଗୁଡ଼ାକ ନଥିବା ଦରକାର ଆପଣଙ୍କ ପାଖରେ। ତାପରେ ଆମେ ଦେଖିବା, କେଉଁ ମା ଭଉଣୀମାନଙ୍କର ଯଦି ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଆସିଛି, ତୃତୀୟ କିସ୍ତି ଆସିନାହିଁ, ସେ କ'ଣ କଲେ ସେମାନଙ୍କର ଟଙ୍କା ପାଇପାରିବେ। ତା ପାଇଁ ବୋଲି ଆପଣ ଏଠି ଗୋଟେ ଅପସନ୍ ଅଛି ଅଭିଯୋଗ। ଅଭିଯୋଗରେ ଯାଇ ଦାଖଲ କରିପାରିବେ ଆପଣଙ୍କର ଅଭିଯୋଗ। ଆଉ ଗୋଟେ କଥା କହି ରଖୁଛି, ଅଭିଯୋଗରେ ଲଗ୍ଇନ୍ କଲା ପରେ ଆପଣଙ୍କର ଯାହା ଯାହା ଅଭିଯୋଗ ବା କେଉଁ କ୍ରାଇଟେରିଆରେ ଆପଣଙ୍କର ପଇସା କଟିଛି, ଆବେଦନ ସ୍ଥିତିକୁ ଯାଇକିରି ଆପଣ ଦେଖିଲା ପରେ ଯାଇକିରି ଅଭିଯୋଗ ଆପଣ ଆପ୍ଲାଏ କରିପାରିବେ। ତା ସହ ଗୋଟେ ଲେଟର ଆପଣ ଲେଖିଦେବେ, କେଉଁ କାରଣରୁ ଆପଣଙ୍କର ପାଇନାହାନ୍ତି ଆଉ କାହିଁକି ଆପଣ ପାଇବେ ପଇସା, ସେ ବିଷୟରେ ବି ଗୋଟେ ଲେଟର ଆପଣ ଲେଖିବେ। ଲେଟର ଲେଖିଲା ପରେ ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ନେକ୍ସଟ କିସ୍ତି ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ପଇସା ପଳେଇ ଆସିବ। ଆଉ ଗୋଟେ କଥା କହି ରଖୁଛି, ବହୁତ ମା ଭଉଣୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ଲିଙ୍କ ନଥିବାରୁ ମଧ୍ୟ ପଇସା ସେମାନଙ୍କୁ ମିଳିପାରି ନାହିଁ। ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ଲିଙ୍କ ନାହିଁ, ସେ ବିଷୟରେ ଯଦି ତଥ୍ୟ ଆପଣଙ୍କୁ ପାଇବାର ଅଛି, ତାହେଲେ ଏଠି ଆପଣଙ୍କ ତଳେ ଗୋଟେ ଅପସନ୍ ଅଛି, ଦେଖିପାରିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏଠି ଆପଣଙ୍କୁ ପୁରା ତଥ୍ୟ ମିଳିଯାଉଛି କି ଆପଣଙ୍କର ଏରିଆର କାହାର କାହାର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସଂଯୋଗ ହେଇନାହିଁ, ସେ ବିଷୟରେ ଆପଣ ଦେଖିପାରିବେ। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଜିଲ୍ଲା, ବ୍ଲକ, ଜିପି ବା ୱାର୍ଡ଼। ଏଠି ଆପଣ ଚୟନ କରିବେ ଆପଣଙ୍କର କେଉଁ ଜିପି କିମ୍ବା କେଉଁ ଜିଲ୍ଲାରୁ ଆପଣ ଆସୁଛନ୍ତି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ କଟକ ଦେଲି, ବ୍ଲକ ଦେଇଦେଉଛି ଆଠଗଡ଼। ସେମିତି ଯେକୌଣସି ଗୋଟେ ଗାଁକୁ ବା ପଞ୍ଚାୟତକୁ ଆପଣ ଚୁଜ୍ କରିବେ। ଯେଉଁ ପଞ୍ଚାୟତରେ ଆପଣ ହେଇଥିବେ, ସେଇ ପଞ୍ଚାୟତରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଠି ଦେଖିବେ ଲିଷ୍ଟ ଆସିଯିବ ଗୋଟେ। ଲିଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେବ ଲିଷ୍ଟ। ଡାଉନଲୋଡ଼ ହେଲା ପରେ ଆପଣ ଦେଖିପାରିବେ, ଦେଖନ୍ତୁ, ଏଠି ବହୁତ ସାରା ମା ଭଉଣୀଙ୍କର ପଇସା ଏଥିପାଇଁ କଟିଛି ଯେ ସେମାନଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ଲିଙ୍କ ନାହିଁ। ତ ଏମିତି ଭାବରେ ମଧ୍ୟ ଆପଣଙ୍କର ପଇସା ମିଳିପାରିବ ନାହିଁ। ତ ଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଇକିରି ଆପଣ ଆଧାର କାର୍ଡ଼ ନେଇକି ଯିବେ ଆଉ ଡିବିଟି ଲିଙ୍କ କରିବାକୁ କହିବେ, ଯାହାଦ୍ୱାରା ଆପଣଙ୍କର ସୁଭଦ୍ରା ଟଙ୍କା ନେକ୍ସଟ କିସ୍ତିରେ ଆସିବ। ଏଇଟା ବି ଗୋଟେ ପ୍ରକାର ଅପସନ୍, ଯେଉଁଠି ଆପଣ ଡିବିଟି ଲିଙ୍କ କରି ଆପଣ ପଇସା ପାଇପାରିବେ। ଯଦି ଆପଣଙ୍କର ଅନ୍ୟ କିଛି ପ୍ରଶ୍ନ ଆସୁଛି, ତାହେଲେ ଆପଣ ଚ୍ୟାନେଲର ଲିଙ୍କରେ ଆପଣ କମେଣ୍ଟ କରିପାରିବେ। କେମିତି ଆପଣ ସୁଭଦ୍ରା ଟଙ୍କା ପାଇବେ, ଆମେ ପୁରା ଆପଣଙ୍କୁ ସହଯୋଗ କରିବୁ। ଏମିତି ନୂଆ ନୂଆ ସୂଚନା ବିଷୟରେ ଜାଣିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।